ତୁମେ ଥିଲେ ସାଥିରେ। ତୁମେ ଥିଲେ ସାଥିରେ ଅମାବାସ୍ୟାରେ ବି ଚାନ୍ଦ ଲାଜେଇ ଦିଏ ଚାହିଁ। ତୁମେ ଥିଲେ ସାଥିରେ ଫଗୁଣକୁ ଅଦିନ ବର୍ଷାଟା ଯାଏ ଭିଜେଇ ଦେଇ। ତୁମେ ଥିଲେ ସାଥିରେ କଣ୍ଟା ପଥ ବି ଲାଗେ କୁସୁମିତ ସଜା ଫୁଲ। ତୁମେ ଥିଲେ ସାଥିରେ ପବନଟା ଗୁଣୁ ଗୁଣୁ ଗୀତ ଗାଇ କରିଦେଇଯାଏ ଗେଲ। ତୁମେ ଥିଲେ ସାଥିରେ ଓଠ ଦିଏ ହସି ହଜାରେ ଥିଲେ ବି ଦୁଃଖ। ତୁମେ ଥିଲେ ସାଥିରେ ଆଖି ଚାହିଁ କଥା କହିବାକୁ ଓଠକୁ କରି ମୁକ। ତୁମେ ଥିଲେ ସାଥିରେ ଇଚ୍ଛା ବନ୍ଧଟେ ବାନ୍ଧନ୍ତି ଏ ସମୟ ପାଇଁ। ତୁମେ ଥିଲେ ସାଥିରେ ସୂର୍ଯ୍ୟ ଯାଆନ୍ତା କି ସବୁଦିନ ପାଇଁ ସ୍ଥିର ହୋଇ। ତୁମେ ଥିଲେ ସାଥିରେ କାହାଣୀଟେ ଆରମ୍ଭ ହୁଏ କାହାଣୀଟେ ସରୁ ସରୁ। ତୁମେ ଥିଲେ ସାଥିରେ କାହାଣୀଟେ ଆରମ୍ଭ ହୁଏ କାହାଣୀଟେ ସରୁ ସରୁ। ତୁମେ ଥିଲେ ସାଥିରେ ସବୁ ବାଜି ଜିତେ ମୁଁ ହାରୁ ହାରୁ। ଜାଣିଛ, ଯଦି ତୁମେ ନାହଁ ମୋ ସାଥିରେ, ଯଦି ତୁମେ ନାହଁ ମୋ ସାଥିରେ ଏ ଭିଡ଼ ଭିତରେ ମୋତେ ଲାଗେ ଏକା ଏକା। ଯଦି ତୁମେ ନାହଁ ସାଥିରେ ଏ ଭିଡ଼ ଭିତରେ ଲାଗେ ମୋତେ ଏକା ଏକା। ଯଦି ତୁମେ ନାହଁ ସାଥିରେ ଲିଭିଗଲେ ବି ଦୁଃଖ ନାହିଁ ମୋ ଜୀବନ ରେଖା। ତୁମେ ଥିଲେ ସାଥିରେ।